ଆଜି ସକାଳ 7ଟାରୁ ମଙ୍ଗଳ ଆଳତି ଏବଂ ପରେ ପରେ ଅବକାଶ ମୈଲମ ତଡ଼ପ ଲାଗି ଅବକାଶ ସରି ଏବେ ମହାପ୍ରଭୁଙ୍କର ବେଶ ଶେଷ ହୋଇଛି ଏବଂ ନିହାତି ପକ୍ଷରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କଥା ଆମେ କହୁଛେ ସେ ଭିଡ଼କୁ ଲକ୍ଷ୍ୟ ରଖିକରି କେବଳ ବଡ଼ଦାଣ୍ଡରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସବୁ ଗଳି କନ୍ଦି ରାସ୍ତାକୁ ସିଲ୍ କରିଦିଆଯାଇଛି। ଅର୍ଥାତ୍ ଗୋଟିଏ ପଟରେ ଯିବା ପାଇଁ ଭକ୍ତଙ୍କୁ ଦିଆଯାଉଛି। ମାର୍କେଟ ଛକଠାରୁ ପାଦରେ ଚାଲି ଚାଲିକି ଏକା ସାଙ୍ଗରେ ଭକ୍ତମାନେ ଆସୁଛନ୍ତି, ଗୋଟିଏ ପାର୍ଶ୍ୱରେ ଯାଇକି ପୁଣି ପ୍ରସ୍ଥାନ କରୁଛନ୍ତି ଅନ୍ୟ ପାଖକୁ। ଏବଂ ନିହାତି ଆଜି ସୁନାବେଶ ରହିଛି, ଆମେ ଜାଣିଛେ ଯେ 5 ସୁନାବେଶ ରହିଛି, ଯେହେତୁ ରଥାରୂଢ଼ ମହାପ୍ରଭୁଙ୍କର ଏ ସୁନାବେଶ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ପୂଜା ପଣ୍ଡା ସାମନ୍ତ ରହିଛନ୍ତି, ତାଙ୍କଠୁ ମୋତେ ଟିକିଏ ନେବା ପ୍ରତିକ୍ରିୟା। ଆଜ୍ଞା, କ'ଣ ସବୁ ନୀତିକାନ୍ତି ଥାଏ ଏବଂ ଆଜି କେମିତି ଚାଲିଛି ନୀତି? ଆଜି ରଥ ଉପରେ ହରିଶୟନ ଏକାଦଶୀ, ଏକାଦଶୀ ଯେଉଁଟା ହରିଶୟନ ଏକାଦଶୀ, ଶୟନ ଠାକୁର ଆଜି ଆସନ୍ତି। ଆଜି ବହୁତ ନୀତିକାନ୍ତି ଅଛି ମନ୍ଦିର ଭିତରେ, ଠାକୁରଙ୍କ ରଥ ଉପରେ ସବୁ ନୀତିକାନ୍ତି କରାଯାଏ। ଆଜି ବର୍ତ୍ତମାନ ଠାକୁରଙ୍କର ଆଳତୀ ହୋଇ ଅବକାଶ ସରି ଭେଷ ସରି ଗୋପାଳ ବଲ ଭୋଗ ଫିଙ୍ଗା ଅପେକ୍ଷା। ଗୋପାଳ ବଲ ଭୋଗ ସରିଲା ପରେ ସକାଳ ଧୂପ ହେବ, ସକାଳ ଧୂପ ସରିଲା ପରେ ଯାତ୍ରା ମାଗ ସ୍ନାନ ହେବ, ମଧ୍ୟାହ୍ନ ଧୂପ ହେବ, ତାପରେ ଘୋଡ଼ା ଫିଟିବ। ଘୋଡ଼ା ଫିଟି ସାରିଲା ପରେ ଫେର ସନ୍ଧ୍ୟା ଆଳତି ହେବ, ଭେଷ ଫିଙ୍ଗା ଆୟୋଜନ ହେବ। ଭେଷ ସରିଲା ପରେ ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଧୂପ ସରିଲା ପରେ ଆଜି ଡବଲ ଭଲ ବଡ଼ ସିଙ୍ଗାର ଅଛି, ବହୁତ ନୀତି ରାତି ଆଜି ରାତି ପ୍ରାୟ ପାଇଯିବା ଆଶା। ଯେମିତି ଆମେ ଜାଣିଛେ ଯେ ମହାପ୍ରଭୁ ରଥ ଉପରେ ଅଛନ୍ତି, ବିରାଜିତ ଅଛନ୍ତି, ଏବଂ ଏପଟେ ଗୋଟେ ଦେଖୁଛେ ଆମେ ଯେ ଏକା ଏତିଶରେ ଗୋଟେ ଚୁଡ଼ା ଘୋଷା ଭୋଗ, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଚୁଡ଼ା ଘୋଷା ଭୋଗ କରୁଛନ୍ତି, ଆପଣ ମଧ୍ୟ ଏଇଠୁ ସମର୍ପି ଦେଉଛନ୍ତି। ଆଜି ଚୁଡ଼ା ଘୋଷା ଭୋଗଟା ପ୍ରସିଦ୍ଧ, ମହାପ୍ରଭୁଙ୍କର ଚୁଡ଼ା ଘୋଷା ଭୋଗଟା ଆଜି ପ୍ରସିଦ୍ଧ ହୁଏ। ସେଇ ଭୋଗଟା ଠାକୁରଙ୍କୁ ନୈବେଦ୍ୟ କରାଯାଏ, ଲୋକମାନେ ସବୁ ପ୍ରସାଦ ପାଆନ୍ତି, ଏକାଦଶୀ ଉପବାସ ପ୍ରାୟ କରିଥାନ୍ତି। ତ ସେଇଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ମା ସୁନାବେଶ ଦର୍ଶନ କରିବେ ଏବଂ ଏବେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କ'ଣ ସେ ଶ୍ରଦ୍ଧା, କ'ଣ ସେ ସ୍ନେହ, କ'ଣ ସେ ମୁହୂର୍ତ୍ତ? ବହୁତ ଖୋଲାରେ ଦେଖିଲୁ, ବହୁତ ଆଗ୍ରହ, ବହୁତ ଖୁସି ଲାଗୁଛି। ଏମିତି କେବେ ଦର୍ଶନ ବି ମିଳୁନଥିଲା, ଭଲ ଭାବେ ଦର୍ଶନ ମିଳୁଛି, ବହୁତ ଖୁସି। ଆପଣ ଭାଗ୍ୟରେ ଥିଲେ ଦର୍ଶନ ମିଳିବ, ଆମେ ବହୁତ ଭାଗ୍ୟ କରୁଛୁ, ଆଉ ଆସିକିରି ଦର୍ଶନ କରିକିରି ଯାଉଛୁ, ତାଙ୍କର ଦୟା ହେବାରୁ ଆମେ ଆସୁଛୁ, ଆଉ ତାଙ୍କର ଦୟାରୁ ଆମେ ଆସୁଛୁ। ଏତେ ଭିଡ଼ ଭିତରେ ଦର୍ଶନ କରୁଛନ୍ତି, କେମିତି ମନ ଭଲ ମିଳିଲା ଆମକୁ, ଭଲ ଲାଗିଲା ଆମକୁ, ମହାପ୍ରଭୁ ଭଲ କରତେ। ଆପଣ ଦେଖୁଛନ୍ତି ପୁରା ଭିଡ଼, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ଏବଂ ଯେତେ ଯେତେ ସମୟ ବଢ଼ୁଛି ଆଗକୁ ଆହୁରି ଆହୁରି ଭକ୍ତଙ୍କର ଭିଡ଼ ବଢ଼ୁଛି। ଅନ୍ୟାନ୍ୟ ନୀତି ଆମର ଯେମିତି ଚାଲିଥିବ, ତା ସହିତ ଭକ୍ତଙ୍କର ସେ ଗହଳି ରହିଥିବ, ଅନ୍ୟପଟେ ଗୋଟେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଟିକେ ସିଂହଦ୍ୱାରକୁ ଯିବା, ସନାତନକୁ କହିବି ସିଂହଦ୍ୱାରକୁ ଯିବା। ସିଂହଦ୍ୱାରରେ ଯେଉଁ ଆମେ ଜାଣିଥିଲେ ଯେ ଏହି ସମୟରେ ଯେହେତୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଏବଂ ନୀଳାଦ୍ରି ବିଜେ ପୂର୍ବରୁ ସିଂହଦ୍ୱାରକୁ ରୂପା ଛାଉଣି କରାଯାଇଛି, ଏ ସମୟରେ ଯେହେତୁ ଭକ୍ତଙ୍କର ଭିଡ଼ କମ୍ ରହିଥିଲା, ଏଠି ରୂପା ଛାଉଣି କରାଯାଇଛି। ସେ ଚିତ୍ର ଟିକେ ଦେଖିବା ଯେ ଯେଉଁ ଆମେ ଦେଖାଇଥିଲେ ଯେ ଷ୍ଟିଲ୍ ଫ୍ରେମ୍ ଆସିଥିଲା, ଜଣେ ଦାତା ଯେଉଁ ଦାନ କରିଥିଲେ ରୂପା, ଏବଂ ଗୋରେଗାଓଁରୁ ଷ୍ଟିଲ୍ ଫ୍ରେମ୍ ପ୍ରସ୍ତୁତ ହୋଇକି ଆସିଥିଲା ମୁମ୍ବାଇର, ଏବଂ ସେ ଷ୍ଟିଲ୍ ଫ୍ରେମ୍ ଉପରେ ବର୍ମାଟି କାଠର ଫ୍ରେମ୍ ଦିଆଯାଇଥିଲା, ଏବଂ ଇଏ ହେଉଛି ରୂପାର ଛାଉଣି ସେ ଦ୍ୱାର। ଏବଂ ଯେମିତି ଭାବରେ ଉତ୍କଳୀୟ ଢାଞ୍ଚା ବା ମହାପ୍ରଭୁଙ୍କର ସିଂହଦ୍ୱାର ଯେମିତି ପୂର୍ବରୁ ଥିଲା ସେମିତି ପୁରା ଅତୁଟ ରହିଛି କାରୁକାର୍ଯ୍ୟ ଉପରେ, 5ଟି ଘଣ୍ଟି ରହିଛି, ତଳକୁ ଦେଖୁଥିବେ ଶଙ୍ଖ ରହିଛି, ତା ତଳକୁ ପଦ୍ମ, ତା ତଳକୁ ଦ୍ୱାରର ମୁଖ୍ୟ କଡ଼ା, ଏବଂ ତା ତଳକୁ ସିଂହ, ଏବଂ ତା ତଳକୁ ପୁଣି ପଦ୍ମ। ତ ଇଏ ଯେଉଁ ପୁରା କାରୁକାର୍ଯ୍ୟକୁ ଉତାରି ଦିଆଯାଇଛି, ପୁରା 54 କିଲୋର ସୁନା ରୂପା ଦାନ କରିଥିଲେ ଦାତା, ତେଣୁ ନିହାତି ପକ୍ଷରେ ସେ ଆଚ୍ଛାଦିତ କାର୍ଯ୍ୟ ସରିଛି। ଏହି ସମୟରେ ଯେହେତୁ ଗହଳି କମ୍ ଥିଲା, ପୂର୍ବରୁ ଆମେ ଜାଣିଛେ ଯେ ବେହେରଣ ଦ୍ୱାର କୁହନ୍ତୁ, କଳାହାଟ ଦ୍ୱାର କୁହନ୍ତୁ, ଆଉ ଯେମିତିକି ଲକ୍ଷ୍ମୀ ନୃସିଂହ ଦ୍ୱାର କୁହନ୍ତୁ, ଜୟବିଜୟ ଦ୍ୱାର କୁହନ୍ତୁ, ଇଏ ସାତ ପାହାଚ ଦ୍ୱାର କୁହନ୍ତୁ, ଇଏ ସମସ୍ତ ଦ୍ୱାର ପୁରା 8ଟି ଦ୍ୱାରର ରୂପା ଛାଉଣି କରାଯାଇଥିଲା, ଏବେ ସିଂହଦ୍ୱାର କରାଯାଇଛି, ଏବଂ ଦାତାଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେହେତୁ ସେ ଏ ସବୁ ଦ୍ୱାରର ରୂପାଗୁଡ଼ିକ ଦାନ କରିଛନ୍ତି, ତାଙ୍କୁ ପ୍ରସ୍ତାବ ମଧ୍ୟ ପରିଚାଳନା କମିଟି ତରଫରୁ ଦିଆଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯେଉଁ 3 ଦ୍ୱାର ରହିଛି ମୁଖ୍ୟ ପ୍ରବେଶ ଦ୍ୱାର, ଯେମିତି ସିଂହଦ୍ୱାରକୁ ଛାଡ଼ିକି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଇଏ 3 ଦ୍ୱାରରେ ମଧ୍ୟ ଗୋଟିଏ ପଟେ ରୂପା ଛାଉଣି ହେଉଛି ସିଂହଦ୍ୱାର, ଏବଂ ଅନ୍ୟପଟେ ଅପରାହ୍ନରେ ସୁନାବେଶରେ ସଜେଇ ହେବେ ଚତୁର୍ଦ୍ଧାମୂର୍ତ୍ତି।
ସେଇଥିପାଇଁ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶନ ମହାନ୍ତି ରହିଥିଲେ ପୁରୀରୁ, ସିଧାସଳଖ ଦୃଶ୍ୟ ପହଞ୍ଚାଉଥିଲେ।